दिन केईटा परे झलसी उठिबो घटका मा तारिणी पीठ आसंता एप्रिल 9 रु आरंभ हेबो 88तम चैती पर्व एथिपई चलचंचल होईछि घटका मा तारिणी पीठ आगामी 15 तारीख पर्यंत चालिबाकु थिबा चैती पर्वरे लक्ष लक्ष भक्तंक समागम हेबो एने जिला प्रशासन पक्षरु व्यापक प्रस्तुति करा जायछि। 7 दिन धरि सुना बेसरे दर्शन देबे मा घटका तारिणी। चैती पर्व जो होउछे बे ମାଙ୍କର ସେଇ ଅଗଣିତ ଦର୍ଶବନ୍ଧୁଙ୍କର ସେ ମାଙ୍କର କୃପା ଲାଭ କରିବା ପାଇଁ, ମାଙ୍କର ଅଶେଷ ଲାଭ କରିବା ପାଇଁ, ମାଙ୍କର ଜୟଗାନ ଜୟଗାନ କରିବା ପାଇଁ ସେଇ ସମସ୍ତ ଭକ୍ତବୃନ୍ଦ ଏଠି ସମାଗମ ହୁଅନ୍ତି। ତାଙ୍କର ସେ ବ୍ରତଟିକୁ ପାଳନ, ମା ତାରିଣୀଙ୍କର ସେଇ ବ୍ରତଟିକୁ ପାଳନ କରିବା ପାଇଁ ସମସ୍ତେ ଏଠି ଭକ୍ତିର ସହ ଏଠି ଉପସ୍ଥିତ ରୁହନ୍ତି। ତ ପ୍ରତିବର୍ଷ ଚୈତ୍ର ପର୍ବ ବହୁତ ଭଲ ହୁଏ ମାଙ୍କର। ମାଙ୍କର ଏଇଟା ବଡ଼ ପର୍ବ, ଆଉ ମାଙ୍କର ତ ମହିମା ଅପରମ୍ପାର, ମାଙ୍କର ମହିମା କହିଲେ ନ ସରେ। ଆଉ ଏଇ ଯେଉଁ ପର୍ବଟା ହେଉଛି ମାଆଙ୍କର ବହୁତ ବହୁତ ଲୋକଙ୍କ ପରି ମାଆଙ୍କର ଆଶୀର୍ବାଦ ଅଛି। ମାଆଙ୍କୁ ଡାକିଲେ ମାତ୍ରେ ସୋ କରନ୍ତି। ତାଙ୍କର ବର୍ଷକୁ ଏଇ ଗୋଟେ ପର୍ବ ଆସେ ଚୈତି ପର୍ବ। ଘଟଗାଁ ତାରିଣୀ ମାନେ ବହୁତ ପ୍ରତ୍ୟକ୍ଷ ଦେବତା। ମାଆଙ୍କର ଏଇ ଚୈତି ପର୍ବ ଆରମ୍ଭ ହେବ ବି 7 ଦିନ ହେବ, ଆଉ ବହୁତ ବିଶ୍ୱାସ ଅଛି ମାଆଙ୍କ ଉପରେ। ଆଉ ସେଥିପାଇଁ ଆମେ ମାଆଙ୍କୁ ପ୍ରତିବର୍ଷ ଆସୁ, ଚୈତି ପର୍ବରେ ଦର୍ଶନ କରିବା ପାଇଁ ଆସୁ। ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ଓ ମାଙ୍କ ପୂଜାର୍ଚ୍ଚନା ପାଇଁ ଅଧିକ ସଂଖ୍ୟାରେ ପୂଜକ ନିୟୋଜିତ ହେବେ ବୋଲି ପୂଜକ ସଂଘ ପକ୍ଷରୁ ସୂଚନା ରହିଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ମନ୍ଦିର ପରିସର ପାଲା ମଣ୍ଡପକୁ ତାରପଲିନ ଛାଉଣି କରାଯିବ। ଅଂଶୁଘାତ ମୁକାବିଲା ପାଇଁ ମନ୍ଦିର ପରିସରରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଜରୁରୀକାଳୀନ ଚିକିତ୍ସା ପ୍ରଦାନ ବ୍ୟବସ୍ଥା କରାଯାଇଛି। ଆମର କେଉଁଝର ବାସିନୀ ମା ଏଠି ଯେଉଁ ରହିଛନ୍ତି, ଜଗତକୁ କଲ୍ୟାଣ ପାଇଁ ତାଙ୍କର ଏଇ ପର୍ବଟା ପାଳନ ହୁଏ। ଆଉ ଏଥିରେ ବି ଦେଖାଯାଏ ଯେ ଆମର ଯେଉଁ ପାଟୁଆମାନେ ନିହାର ଚାଲନ୍ତି ମାଆଙ୍କ କୃପାରୁ, ତେଣୁ ମାଆଙ୍କର ଯେଉଁ ଅଲୌକିକ ମହିମା, ସେଇଥିପାଇଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଏଠି ଟାଣି ଆସୁଛନ୍ତି। ମୁଁ ଆଜି ଆସିଛି ମୋର ସପରିବାର ନେଇ, ଆଉ ସୌଭାଗ୍ୟକୁ ଆମର ବି ଚୈତ୍ର ପର୍ବ ଆରମ୍ଭ ହୋଇଯାଇଛି। ଚୈତ୍ର ମାସରେ ଦେବାଦେବୀ ଆମ ଦେବତା ଦେବୀ ଶକ୍ତିପୀଠ ଅଛି, ସବୁ ଜାଗାରେ ଚୈତ୍ର ପର୍ବ ମାନେ ଚୈତ୍ର ମାସରେ ପାଳନ କରାଯାଏ। ଯେହେତୁ ଏଇଟା ଦେବୀମାନଙ୍କର ପର୍ବ, ବିଭିନ୍ନ ଜାଗାରେ ସବୁ ଦେବୀମାନଙ୍କର ଚୈତ୍ର ପର୍ବ ପାଳନ କରାଯାଏ। ଏଥିରେ ବିଭିନ୍ନ ଆମର ଏଠି ମାଆଙ୍କର ବିଶେଷ ଅଛି ଘୋଡ଼ା ନାଚ, ମାନେ ମାଆ ଯେହେତୁ ଘୋଡ଼ାରେ ଆସିଥିଲେ, ସେ ଘୋଡ଼ାକୁ ପୂଜା କରାଯାଏ। ଘୋଡ଼ା ନାଚର ଏଠି ରହିଛି ପରମ୍ପରା। ଏଠି ସଦାଳୁ ଭକ୍ତମାନେ ସେଇ ମାଆଙ୍କର ପର୍ବ ଦେଖିବା ପାଇଁ ବିଭିନ୍ନ ଦୂରଦୂରାନ୍ତରୁ ଲକ୍ଷାଧିକ ଭକ୍ତ ଏଠି ଆସନ୍ତି। ଆଉ ଯେଉଁମାନେ ସବୁ ଆସନ୍ତି, ସବୁତେ ଆନନ୍ଦରେ ଦର୍ଶନ କରି ମାଆଙ୍କୁ ଘରକୁ ଯାଆନ୍ତି। ମାଆଙ୍କ 88ତମ ଚୈତି ପର୍ବ ଆସନ୍ତା ଏପ୍ରିଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହେବ। ଏଇ ଚୈତି ପର୍ବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଭକ୍ତଙ୍କ ସୁରକ୍ଷା ପାଇଁ ଆମେ ମନ୍ଦିର ସାମ୍ନାରେ ପୁରା ଟେଣ୍ଟର ବନ୍ଦୋବସ୍ତ କରିଛୁ। ମନ୍ଦିର ପଛପଟେ ବି ଟେଣ୍ଟ ମରାହେଉଛି, ଆଉ ଭକ୍ତମାନଙ୍କର ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡ଼୍ର ବନ୍ଦୋବସ୍ତ କରାହୋଇଛି। ପ୍ରସ୍ତୁତି ଚାଲିଛି ଜୋରସୋରରେ, ଟେଣ୍ଟ କାମ ଚାଲିଛି, ବାକି ପ୍ରଚୁର ପରିମାଣରେ ପିଇବା ପାଣିର ବନ୍ଦୋବସ୍ତ କରାହୋଇଛି। ଆଉ ଦିନସାରା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଆଉ ରାତିରେ ବାଦିପାଲା ପ୍ରବଚନ ବନ୍ଦୋବସ୍ତ। 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଚୈତି ପର୍ବରେ ଭଜନ ସମାରୋହ, ପ୍ରବଚନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦିପାଲା ଅନୁଷ୍ଠିତ ହେବ। ଆଉ ମାତ୍ର ଦିନ କେଇଟା ପରେ ମାଆଙ୍କ ପୀଠରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଚୈତି ପର୍ବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏହି ଚୈତି ପର୍ବ 7 ଦିନ ଧରି ପାଳିତ ହେବାକୁ ଥିବାବେଳେ ଏଠାରେ ଘୋଡ଼ାନାଚ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପିବ ଘଟକା ପୀଠ। କେନ୍ଦୁଝର ଜିଲ୍ଲା ଘଟକା ମା ତାରିଣୀ ପୀଠରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।